ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟାଠାରେ ସରକାରୀ ପ୍ରାଥମିକ ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିନ୍ଧେକେଲା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛନ୍ଦାରାଣୀ ନାୟକ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଞ୍ଜୁବାଲା ବେହେରା, ଜାମଖୁଣ୍ଟା ସରପଞ୍ଚ ଶ୍ରୀମତୀ ଉଜୁଳି ତାଣ୍ଡି, ସମିତି ସଭ୍ୟା ଲୋଭାମଣି ତାଣ୍ଡି, ସିନ୍ଧେକେଲା ସିଏଚସି ଇନଚାର୍ଜ ଡାକ୍ତର ବିଶ୍ୱନାଥ ଖୁଣ୍ଟିଆ, ପିଏଚସି ଇନଚାର୍ଜ ଡାକ୍ତର ଜୟନ୍ତ ବାଗ, ଭୋଳାନାଥ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ନୂତନ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଇଥିଲା। ଅଞ୍ଚଳର ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ସଭା ଶେଷରେ ଧନ୍ୟବାଦ ଦେଇ ସଭାସାଙ୍ଗ ହୋଇଥିଲା। ରେ ଥାଇ ମଧ୍ୟ ଏବେ ତାଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ, ସୁବିଧା ପାଇଁ ଆଜି ବିଧିବଦ୍ଧ ଭାବରେ ନୂଆ ପିଏଚସିର ଜାମଖୁଣ୍ଟାଠାରେ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଏ ଲୋକ, ଏ ଏରିଆର ଲୋକ, ବିଶେଷ କରି ଦୁଇ ପଞ୍ଚାୟତର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଜାମଖୁଣ୍ଟା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାନୁଜାଙ୍କ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟା ଏବଂ ଅଞ୍ଚଳର ଅନେକ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ସମସ୍ତେ ସ୍ୱାଗତ କରିଥିଲେ। ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହୋଇଛି। ଯାହା ଅଞ୍ଚଳବାସୀ କହିବା ଅନୁସାରେ ଅନେକ ଦିନର ସ୍ୱପ୍ନ ଥିଲା। ଅନେକ ଲୋକ ରୋଗାକ୍ରାନ୍ତ ହୋଇ ଦୂର ଦୂରାନ୍ତର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ। ବର୍ତ୍ତମାନ ନିଜ ଅଞ୍ଚଳରେ ଗୋଟିଏ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହୋଇଥିବାରୁ ଅଞ୍ଚଳବାସୀଙ୍କ ମୁଖରେ ହସ ଫୁଟିଛି। ଆଉ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହିତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାନୁଜାଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଅଞ୍ଚଳବାସୀ ଜଣାଇଥିଲେ। ନୃପରା ସାହୁଙ୍କ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍ ଓଡ଼ିଶା।